ମିଛ ପ୍ରଚାରର ଅନ୍ୟ ନାମ ପାଲଟିଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଟଙ୍କାଟେ ବି ନ ଦେଇ ଛାପିଦେଲେ ମନ୍ଦିରରେ ଲାଗିଛି ସରକାରୀ ପଇସା। କଳାହାଣ୍ଡି ବୋରିଗୁମା ପଡ଼ାରେ ଧରା ପଡ଼ିଲା ଆଉ ଏକ ମିଛ ପ୍ରଚାର। ଭକ୍ତଙ୍କ ଦାନରେ ନିର୍ମିତ ମହିମା ମନ୍ଦିରକୁ ବି ଛାଡ଼ିଲେନି ରାଜ୍ୟ ସରକାର। ପ୍ରଶାସନର ଚଞ୍ଚକତାକୁ ନେଇ ମହିମା ସାଧୁଙ୍କ ଭିତରେ ତେଜୁଛି ଅସନ୍ତୋଷ। ନିଜକୁ ବଡ଼ ମହିମା ପ୍ରେମୀ ବୋଲାଉଥିବା ନବୀନ ସରକାର ନେବେ କି କାର୍ଯ୍ୟାନୁଷ୍ଠାନ? ଆମ ଓଡ଼ିଶା ନବୀନ ଓଡ଼ିଶାରେ ମିଛ ପ୍ରଚାରର ଆଉ ଏକ ବଡ଼ ନମୁନା କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ କୁହୁରା ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା ବୁକ୍ଲେଟ୍ରେ ଛପା ହୋଇଥିବା ଏହି ଫଟୋକୁ ଦେଖନ୍ତୁ। ଲେଖାଯାଇଛି 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଅଲେଖ ମହିମା ମଠ। ଇଏ ହେଉଛି ସେହି ବୁକ୍ଲେଟ୍ରେ ଛପା ଯାଇଥିବା ମହିମା ମଠ ବା ମନ୍ଦିର। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ ହୋଇଥିଲା 2023 ଅକ୍ଟୋବରରେ। 2009ରୁ ତିଆରି ହୋଇଥିବା ଏହି ମନ୍ଦିରକୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ କେମିତି ଅର୍ଥ ଦିଆଗଲା ଶୁଣନ୍ତୁ କ'ଣ କହୁଛନ୍ତି ମନ୍ଦିର ନିର୍ମାଣ କରିଥିବା ମହିମା ବାବା। ସରପଞ୍ଚ ଆସିକରି ଫଟୋ କାଢ଼ିଲେ, ଏଇଟା 10-15 ଦିନ ତଳର କଥା। ତ ମୁଇଁ ଭାବିଲି ସେମାନେ କହିଲେ ଯେ କାଣା କାହିଁ ଫଟୋ କାଢ଼ିଛ ବୋଲେ ନାଇଁ, କିଛି ଦିନ ପରେ ତୁମକୁ ଏଇଟା ଅନୁଦାନ ମିଳିବା, ଠିକ୍ ଅଛେ, ମୋତେ ଭଲ ହେବା, ମୋର ସୁବିଧା ହେବା ବୋଲି ମୁଇଁ ଆଶା କଲି। ଯେ ତାପରେ ବହିକେ ଦେଖୁଛେ ଯେ 7 ଲକ୍ଷ ଟଙ୍କା ମାନେ ଖର୍ଚ୍ଚ ହେଇଯାଇଛେନେ ବୋଲିକରି ମୋର ଏ ପ୍ରକାର ପ୍ରମାଣ ମିଳିଲା। ତ ଏ ମିଥ୍ୟା କଥା ମାନେ ଯେନ୍ କରିକରି ଏଡ଼େ ବଡ଼ ମୋର ଭଗବାନକେ ଅଲେଖ ମହିମା ପରମ ବ୍ରହ୍ମକୁ ଇ ଠକୁଛନ୍, ତ ଏଇଟା କାଣା ମୋତେ ଠକୁଛନ୍ ନା, ଏଇଟା ଭଗବାନକେ ଠକିଛନ୍। ଇ ଧର୍ମଟା ନିଜେ ତାଙ୍କୁ ଠକ୍ବା ଏତେ ନେ ଆଜ୍ଞା, ଆପଣଙ୍କେ କହୁଛୁଁ ଯେ ଆମେ ତ ଭକ୍ତ ଯକ୍ତ ସବୁ ଆଜ୍ଞା ସବୁ ମିଶିକରି ଆମେ ଚାନ୍ଦା ଭେଦ କରିକରି ଆମେ ସେ ମନ୍ଦିରଟା ତୋଲିଛୁଁ। ଏଥିରେ ଦୁର୍ନୀତି କରିକରି ଆଜ୍ଞା ଏମାନେ ଯେନ୍ଟାକି ନେଇକିନୁ ବହି ଗୋଟେ ଛପା ଯାଇଛେ ଯେ 7 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ ହେଇଛେ ବୋଲିକରି ଦୁର୍ନୀତି କରୁଛନ୍ ଆଜ୍ଞା। ସେ ପ୍ରଭୁଙ୍କର ଏଇଟା ନେଇକିନୁ ମିଛା କଥା କହିକରି ଆଜ୍ଞା ଏମାନେ ଯେମିତି କାଣ୍ଡ କରିଛନ୍ ଆଜ୍ଞା। ଏମାନେ ମନ୍ଦିର ନିର୍ମାଣ ପାଇଁ ସରପଞ୍ଚ ଠାରୁ ବିଡିଓ ଯାଇ ସମସ୍ତଙ୍କୁ ଲିଖିତ ଅନୁରୋଧ କରିଥିଲେ ମହିମା ବାବା, ଏପରିକି ଜୁନାଗଡ଼ ବିଧାୟକଙ୍କୁ 4-4 ଥର ଲିଖିତ ଜଣାଇଥିଲେ, ହେଲେ କେହି ବି ଶୁଣିଲେନି। ଶେଷରେ ଭକ୍ତଙ୍କ ଦାନରେ ତିଆରି ହେଲା ମନ୍ଦିର। ଟଙ୍କାଟେ ତ ସାହାଯ୍ୟ କଲେନି, ଆଉ ଏବେ ମନ୍ଦିର ନିର୍ମାଣ ଶ୍ରେୟ ନେବା ପାଇଁ ମିଛ ପ୍ରଚାର, ଯାହାକୁ ନେଇ ଖପା ମହିମା ଧର୍ମ ବିଶ୍ୱାସୀ। ଏ ମନ୍ଦିର 2004 ସୁରୁ ହେଲା, ସେ ଭିକ୍ ମାଗି ମାଗି ସେ ପୁରା କରିଛେ, ବହୁତ କଷ୍ଟ କରି କରିଛେ, କିନ୍ତୁ ସେ କାର୍ଠାରୁ 5 ଟଙ୍କା ନେଇ ଆଣବା, ତାର ନିଜର କର୍ମ କରିକରି ସେ ତାର ଭକ୍ତ ଯକ୍ତ ଧୀରେ ଧୀରେ ସେ ପୁରା କରିଛେ। ଆର 2009ରେ ସ୍ଥାପନ କରାହେଲା, ଯଜ୍ଞ କରାହେଲା ସେଦିନ। 7 ଲକ୍ଷ ଟଙ୍କା ଯେନ୍ଟା ଏଇଟା ଲେଖିଛନ୍ ବହିରେ ଆଜ୍ଞା, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଧର୍ମ ଜାଗାରେ ତ ଏମିତି ଏତେ ଭ୍ରଷ୍ଟାଚାର ନେଇ ହେବାର କଥା। କିଛି ଦିନ ତଳେ କୁହୁରା ସରପଞ୍ଚ ଓ GRS ଏହି ମନ୍ଦିରକୁ ଯାଇ ଫଟୋ ଉଠାଇଥିଲେ। ବାବାମାନେ ପଚାରିବାରୁ ମନ୍ଦିର ନିର୍ମାଣ ପାଇଁ ଟଙ୍କା ଆସିବ ବୋଲି କହିଥିଲେ। ଏବେ ମିଛ ଧରା ପଡ଼ିବା ପରେ ସରପଞ୍ଚ ଫଟୋ ଉଠାଇଥିବା କଥା ମାନୁଥିଲେ ବି କେମିତି ଛପା ହେଲା ସେ ଜାଣିନଥିବା କହିଛନ୍ତି। ଗୋଟେ ବୁକ୍ଲେଟ୍ରେ ଛପା ହେଇଛି BJDର ବୁକ୍ଲେଟ୍ରେ ଯେ ସେ ଯେନ୍ ଅଲେଖ ମହିମା ବାବାଟା 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଆକ୍ଚୁଆଲି ନିର୍ମାଣ କରାଯାଇଛି କି ସାର୍? ନାଇଁ ଆଜ୍ଞା, ସେନ ତ ସେତିକି ଟଙ୍କାରେ ନିର୍ମାଣ ନି କର୍ବାର୍। ହଁ ହଁ, ସେଟା ତ ସେ ବାବା ନିଜେ ବନେଇଛନ୍। ହଁ ହଁ ହଁ, ହଏ ହଏ ବାବା ମାନେ କହୁଛନ୍ ଆପଣ ମାନେ ଯେକରି ଫଟୋ ଉଠେଇଲେ, ଆମେ ତ ସେଟା ନେଇ ବନାବାର ଆଜ୍ଞା। ଫଟୋ ମାନେ ଭଲ ଭଲଟା ଏଇଟା ପଠାଅ, ପ୍ରପୋଜାଲ ମାନେ ଦେବାର ଅଛି ବୋଲି କହିଲା ପରେ ଦିଆ ହେଇଛି ଆରୁ। ଆଉ ଆମେ ଏ ବାବଦରେ ନେଇ ଜାଣୁ ଆଜ୍ଞା। ଏଇଟା କିଏ ଆପଣ ମାନକେ କହିଲେ ଆଜ୍ଞା ଫଟୋ ଉଠାବା ଲାଗି? ଏଇଟା ବ୍ଲଗରୁ ଏକା ଫୋନ କରିଥିଲେ ଆମର ସେ ଆମର GRS ମାନଙ୍କୁ। ପୂର୍ବରୁ ଆମେ ଦେଖାଇଥିଲୁ ମାଲକାନଗିରି ଓ ବଡ଼ମ୍ବାରେ ମଧ୍ୟ କିପରି ଅନୁଦାନ ନ ଦେଇ ସରକାରୀ ଅର୍ଥରେ ମନ୍ଦିର ନିର୍ମାଣ ହୋଇଥିବା ନେଇ ଆମ ଓଡ଼ିଶା ନବୀନ ଓଡ଼ିଶା ବୁକ୍ଲେଟ୍ରେ ଛାପିଥିଲେ, ଯାହାକୁ କରାଯାଇଥିଲା ଜୋରଦାର ବିରୋଧ। ସେହିପରି କାଳିଆ ଯୋଜନାରେ ସହାୟତା ହେଉ କି BSKY କାର୍ଡରେ ମାଗଣା ଚିକିତ୍ସା, ମିଛ ପ୍ରଚାର ଅନ୍ୟ ନାମ ପାଲଟିଛି ଆମ ଓଡ଼ିଶା ନବୀନ ଓଡ଼ିଶା। ମିଛ ପ୍ରଚାର କରି ସରକାରୀ ଅର୍ଥ ଲୁଟିବାର ବଡ଼ ମାଧ୍ୟମ ସାଜିଛି ଆମ ଓଡ଼ିଶା ନବୀନ ଓଡ଼ିଶା। ମହିମା ଧର୍ମ ପ୍ରତି ବଡ଼ ଭକ୍ତି ଓ ସମ୍ମାନ ଦେଖାଉଥିବା ନବୀନ ସରକାର ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ନେବେ କି କାର୍ଯ୍ୟାନୁଷ୍ଠାନ? କଳାହାଣ୍ଡି ଜୁନାଗଡ଼ରୁ କୁମାର ମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ
ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।